ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ନାହାନ୍ତି ତପୁ ମିଶ୍ର। ହଲିଉଡ୍ ପାଇଁ ବଡ଼ କ୍ଷତି, ଆଉ ଶୁଣିବାକୁ ମିଳିବ ନାହିଁ ତପୁ ମିଶ୍ରଙ୍କ କଣ୍ଠରୁ ଏ ଗୀତ। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିଲେ ତପୁ ମିଶ୍ର। ଚିକିତ୍ସିତ ହେଉଥିଲା ବେଳେ ମୃତ୍ୟୁ ଘଟିଛି। ଶୁଣିବାକୁ ମିଳୁଥିଲା ଯେ ଭଲ ହୋଇ ଆସିଯିବେ, କିନ୍ତୁ ଆସିଲା ଦୁଃଖଦ ଖବର। ଏହି ଅକାଳ ବିୟୋଗରେ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, କାରଣ ଗତକାଲି ରାତି 11 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। କୋଭିଡ୍ ପରବର୍ତ୍ତୀ ଜଟିଳତାରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଲାଗି ଅଲିଉଡ୍ର ଜଣାଶୁଣା ଅଭିନେତା, କଳାକାର, ଗାୟକ ପ୍ରମୁଖ ପ୍ରାର୍ଥନା କରିଥିଲେ। ହେଲେ ଗତକାଲି ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମେ 31 ତାଙ୍କର ଅକ୍ସିଜେନ୍ ଲେବୁଲ ବହୁତ କମ୍ ହୋଇଯାଇଥିଲା ଏବଂ ହ୍ରାସ ପାଇଥିଲା, ଯେଉଁଥିପାଇଁ ସେ ବହୁତ ସିରିୟସ୍ ହୋଇପଡ଼ିଥିଲେ। ତାପରେ କିନ୍ତୁ ସେ କରୋନାରୁ ମୁକ୍ତ ହୋଇଥିଲେ, କିନ୍ତୁ କରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ପ୍ରାୟ 25% ହୋଇଥିବା ଖବର ଜଣାପଡ଼ିଥିଲା। ଏଥିପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହେବା ପରେ ପରିବାର ଲୋକେ ତାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଲୋଡ଼ିଥିଲେ। ରାଜ୍ୟ ସରକାର କଳାକାର ସହାୟତା ପାଣ୍ଠିରୁ 1,00,000 ମଧ୍ୟ ଚିକିତ୍ସା ପାଇଁ ସାହାଯ୍ୟ କରାଯାଇଥିଲା। ହେଲେ ସେ ଅଧିକ ଗୁରୁତର ହୋଇପଡ଼ିଥିଲେ, ଏକମ ଚିକିତ୍ସା ସମ୍ଭବ ନହେବା ମଧ୍ୟ କହିଥିଲେ ଡାକ୍ତର ବୋଲି ଜଣାପଡ଼ିଛି। ତପୁ ମିଶ୍ରଙ୍କ ଓଡ଼ିଆ ସଙ୍ଗୀତ ଦୁନିଆର ଜଣେ ପରିଚିତ ଚେହେରା। ପାଖାପାଖି 200 ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ଏହି କଣ୍ଠଶିଳ୍ପୀ। ତାଙ୍କର ଲୋକପ୍ରିୟ ଗୀତଗୁଡ଼ିକ ବହୁତ ମାତ୍ରାରେ ରହିଛି ଆଉ ବହୁତ ମଧ୍ୟ ପସନ୍ଦ କରିଛନ୍ତି। ମାତ୍ର 36 ବୟସରେ ଦୁନିଆକୁ ବିଦାୟ କହିଥିବା ଏହି ଲୋକପ୍ରିୟ ଗାୟିକାଙ୍କର ଦେହାନ୍ତ ଖବର ଓଡ଼ିଶାରେ ମନୋରଞ୍ଜନ ଜଗତକୁ ଥରାଇ ଦେଇଛି। ନିଶ୍ଚିତ ଭାବରେ ବହୁତ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମ ପାଖରୁ ଚାଲିଯାଇଛନ୍ତି ତପୁ ମିଶ୍ର। ନିଶ୍ଚିତ ଭାବରେ ତାଙ୍କର ଲାଷ୍ଟ ମୁହୂର୍ତ୍ତରେ ଆମେ ତାଙ୍କୁ ସଦ୍ଗତି ପାଇଁ ହିଁ ନିଶ୍ଚିତ ଭାବରେ କାମନା କରିପାରିବୁ। ରହୁଛି, ନମସ୍କାର।